ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ବ୍ଲକ ପଲମା ପଞ୍ଚାୟତଠାରେ ଆଜି କଂଗ୍ରେସ ପ୍ରାର୍ଥୀ ନମିନେସନ ଦେଇଛନ୍ତି। ଶ୍ରୀମତୀ ଅମିତ ହିମରିକା ତାଙ୍କ ଭଲ କାମକୁ ଦେଖି ପୁଣି ଥରେ ତାଙ୍କୁ ଆଜି କଂଗ୍ରେସ ପାର୍ଟି ସରପଞ୍ଚ ପ୍ରାର୍ଥୀ ରୂପେ ଚୟନ କରିଛନ୍ତି। ବ୍ଲକ କଂଗ୍ରେସ ନାମିଦାମୀ ନେତା ସାଧୁରାମ ପାଲିକିଆ ଏବଂ ଜଗନ୍ନାଥ ବିଭର କଂଗ୍ରେସ ନେତା ଜୋଳନ୍ଦର ଉପସ୍ଥିତ ଥାଇ ସମ୍ପୂର୍ଣ୍ଣ କରୋନା କଟକଣା ନିୟମକୁ ମାନି ସବୁ ସାର୍ଟିଫିକେଟ୍ ସହିତ ନିର୍ବାଚନ କମିଶନଙ୍କ ଆଦେଶ ଅନୁସାରେ ସବୁ ନୀତି ନିୟମକୁ ମାନି ସରପଞ୍ଚ ପ୍ରାର୍ଥୀ ଭାବେ ନମିନେସନ ଦେଇଛନ୍ତି। କଲ୍ୟାଣସିଂହପୁର ବ୍ଲକ କନ୍ଦଖାତିପାଡ଼ୁ ପଞ୍ଚାୟତର ଲଛମ୍ପତି ମିନିଆକା ସରପଞ୍ଚ ପ୍ରାର୍ଥୀ ଭାବେ ନମିନେସନ ଦେଇଛନ୍ତି। ହେଲେ କିଛି ଲୋକ ସରପଞ୍ଚ ବଦଳିବା ଦରକାର ବୋଲି ମତ ପ୍ରକାଶ କରିଛନ୍ତି। ରାୟଗଡ଼ାରୁ ପଞ୍ଚାନନ ବିଭରଙ୍କ ରିପୋର୍ଟ, କ୍ରାଇମ୍ 7 ନ୍ୟୁଜ୍। ବର୍ତ୍ତମାନ ଆମେ ଯାଇ ପହଞ୍ଚିଛୁ ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ବ୍ଲକ କନ୍ଦଖାତିପାଡ଼ୁ ପଞ୍ଚାୟତରେ ସମ୍ପୂର୍ଣ୍ଣ ଇଲେକ୍ସନ୍ କମିଶନଙ୍କ ନିର୍ଦ୍ଦେଶ ଅନୁସାରେ ଗାଇଡ଼ଲାଇନ୍ କୋଭିଡ୍ ଗାଇଡ଼ଲାଇନ୍ ମାନି ଆଜି ଉଭୟ ପ୍ରାର୍ଥୀ ନାମିନେସନ୍ ଦେବା ପାଇଁ ପ୍ରସ୍ତୁତ ହୋଇ ଆସିଛନ୍ତି। କନ୍ଦଖାତିପାଡ଼ୁ ପଞ୍ଚାୟତର ବିଜେପି ପାର୍ଟିର କଂଗ୍ରେସ ଦଳ ତରଫରୁ କଂଗ୍ରେସର ସରପଞ୍ଚ ନମିନେସନ୍ ପାଇଁ ପ୍ରସ୍ତୁତ ଅଛନ୍ତି ଏବଂ ବିଜେଡ଼ି ଦଳ ତରଫରୁ ବିଜେପି ପାର୍ଟିର ସରପଞ୍ଚ ନମିନେସନ୍ ପାଇଁ ପ୍ରସ୍ତୁତ ଅଛନ୍ତି। ସେଥିମଧ୍ୟରୁ ଆମେ ଏହି ସ୍ଥାନୀୟ ଲୋକଙ୍କ ଠାରୁ କିଛି ବୟାନ ନେବା, ଦେଖିବା ଏହି ଆଗାମୀ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ କିପରି ସମର୍ଥକମାନେ ଅଛନ୍ତି ଏବଂ କନ୍ଦଖାତିପାଡ଼ୁରେ କିଏ ଯେଉଁ ବିଜୟର ମୁକୁଟ ପିନ୍ଧିବାକୁ ଯାଉଛନ୍ତି ସେଥିମଧ୍ୟରୁ ଜଣେ ଭଦ୍ର ବ୍ୟକ୍ତିଙ୍କୁ ପଚାରି ବୁଝିବା କ'ଣ ଭାବୁଛନ୍ତି ଆପଣମାନଙ୍କର ଯେଉଁ ଗରିବ ନିରୀହମାନଙ୍କର ଯେଉଁ ଅସୁବିଧା କେମିତି ହେଲେ ସମାଧାନ ହେବ, ଏଇ କନ୍ଦଖାତିପାଡ଼ୁ ପଞ୍ଚାୟତରେ ଆପଣମାନେ କାହାକୁ ଜିତେଇବା ପାଇଁ ଯାଉଛନ୍ତି ସରପଞ୍ଚ ଭାବେ? ସାର୍ ଆପଣଙ୍କ ପରିଚୟ? କ'ଣ ରହିଛି ଆପଣଙ୍କର ପ୍ରସ୍ତୁତି କେମିତି ଯେଉଁ କରୋନା ମହାମାରୀ ପାଇଁ ଯେଉଁ ଇଲେକ୍ସନ୍ କମିଶନ୍ ଗାଇଡ଼ଲାଇନ୍ କରିଛନ୍ତି ଆପଣ ଭଳି କରିପାରିବେ ନାହିଁ, ସେଇ ଯେଉଁ ପଞ୍ଚାୟତ ଯେଉଁଟା ଗାଇଡ଼ଲାଇନ୍ ସରକାର ଯେଉଁଟା ଭାବେ ଦେଇଛନ୍ତି ସେଇଟା କାମ ଜାଣିଛି ସେଇଟା କରି ଯାଇଥିଲି ପାଞ୍ଚଟା ନିୟମ ଦେଇଛନ୍ତି ତାଙ୍କର ଯୋଗା ସେ ନିୟମ ଆମେ ପାଳନ କରୁଛୁ। ଆପଣଙ୍କର ପ୍ରସ୍ତୁତି କେମିତି ରହିଛି ତ୍ରିସ୍ତରୀୟ ନିର୍ବାଚନ ଲୋକଙ୍କ ହିସାବରେ ଆପଣ କେମିତି କ'ଣ ଅଛି ଲୋକ ସମସ୍ତେ ଆସନ୍ତି କେମିତି କ'ଣ କରୁଛନ୍ତି ଆପଣ ଦେଖାଯିବ। ହଁ ବୁଝିଲେ।